ଧରିଲା ମେଟ୍ରୋ ରାଜନୀତି। ଅନନ୍ତଙ୍କ ଅନୁରୋଧ ପରେ ଧର୍ମେନ୍ଦ୍ରଙ୍କ କଟାକ୍ଷ। ବାବୁଙ୍କୁ ନେଇ ଫଟୋ ଉଠାଇ ଘୋଷଣା କଲେ ଚାଲିବନି ମେଟ୍ରୋ। ମେଟ୍ରୋଟା କ'ଣ, ମେଟ୍ରୋଟା କିଏ କରିବ, ମେଟ୍ରୋରେ ଖର୍ଚ୍ଚ କେତେ ହୁଏ, ମେଟ୍ରୋଟା ତା ମନକୁ ମନ ସକାଳୁ ଉଠିଲି ମୁଁ, ମୋ ମନରେ ଇଚ୍ଛା ହେଲା 4-5 ବାବୁଙ୍କୁ ଧରିକି ଗଲି, ଦେଖି ପକାଇଲି ଆଉ କହିଲି ଚାଲ ଆରମ୍ଭ ହେଲା ମେଟ୍ରୋ। ଏମିତି ହୁଏ କି? ନିଜ ଖର୍ଚ୍ଚରେ ନିଜେ ଚଳାଇବେ ବୋଲି ଘୋଷଣା କଲେ, ଆଉ ଏବେ କେନ୍ଦ୍ରକୁ ସାହାଯ୍ୟ ମାଗିଲେ। ଭୁବନେଶ୍ୱର କଟକ ପୁରୀକୁ ମେଟ୍ରୋ ଟ୍ରେନ୍ ଚଳାଚଳର ବାସ୍ତବତା ଉପରେ ଉଠିଛି ପ୍ରଶ୍ନ, କାରଣ ନିଜେ ଚଳାଇବାକୁ ବାହାବାହା ନେବା ପରେ ଆଜି ଖୋଲା ମଞ୍ଚରେ କେନ୍ଦ୍ରକୁ ସାହାଯ୍ୟ ମାଗିଲେ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା। ଆଉ ଅନନ୍ତଙ୍କୁ ଜବାବ ଦେବା ସହ ରାଜ୍ୟ ସରକାରଙ୍କୁ କଟାକ୍ଷ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମେଟ୍ରୋ ପାଇଁ ସଏଲ୍ ଟେଷ୍ଟିଂ ସରିଥିବା ଉକ୍ତିର ଜବାବ ଦେଇ ଓଡ଼ିଆ ଲୋକ ଏତେ ବଡ଼ ବଡ଼ କଥା ବୁଝିପାରୁନଥିବା ତାତ୍ସଲ୍ୟ କରିଥିଲେ ଧର୍ମେନ୍ଦ୍ର। ମେଟ୍ରୋ କ'ଣ, ଏହାକୁ କିଏ କରିବ, ଏହା ଜାଣିବା ଦରକାର ବୋଲି କହିବା ସହ ଆଗକୁ ମେଟ୍ରୋର ଖୁଲାସା ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କରିବେ ବୋଲି କହିଥିଲେ। ମେଟ୍ରୋ ଲାଇନ କଥା ଏଠି କହୁଥିଲେ ବୁନୁ ବାବୁ, ଆମର ମାଟି ଟେଷ୍ଟ ହେଇଯାଇଛି, ତା ବିଷୟରେ କେବେ ଅଶ୍ୱିନୀ ବାବୁ ଆକୁ ଦିନେ ଖୁଲାସା କଲେ ଟିକେ ଭଲ ହୁଅନ୍ତା। ଓଡ଼ିଶା ବାଲା ଆମେ ଟିକେ, ଆମେ ଓଡ଼ିଆ ଲୋକ ଜାଣିପାରୁନୁ ବଡ଼ ବଡ଼ କଥା, ବଡ଼ ବଡ଼ ବାବୁ ମାନେ ଟିଭି ମାନେ ପହଞ୍ଚି ଯାଇକି ଫଟୋ ଉଠେଇ ପକାଉଛନ୍ତି, ଆମେ ଡରି ଯାଉଛୁ। ଚଳିତ ବର୍ଷ ଉତ୍କଳ ଦିବସରେ ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରୋଜେକ୍ଟ ଫାଇଲ୍ର ଅନୁମୋଦନ କରିଥିଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ଏୟାରପୋର୍ଟରୁ ତ୍ରିଶୁଳିଆ ନିକଟ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓଭରବ୍ରିଜ୍ ପର୍ଯ୍ୟନ୍ତ ମେଟ୍ରୋ ଟ୍ରେନ୍ କରିବ। ଏପରିକି ରାଜ୍ୟ ସରକାରଙ୍କ ନିଜ ଅର୍ଥରେ କଟକରୁ ଭୁବନେଶ୍ୱର, ପୁରୀ ଓ ଖୋର୍ଦ୍ଧା ପର୍ଯ୍ୟନ୍ତ ମେଟ୍ରୋ ଟ୍ରେନ୍ ଗଡ଼ାଇବେ ବୋଲି ଘୋଷଣା କରିଥିଲେ। ଯେଉଁଥିପାଇଁ DPR ପ୍ରସ୍ତୁତକାରୀ ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ୍ ସଏଲ୍ ଟେଷ୍ଟିଂ କରିଛି। ଏବେ ରାଜ୍ୟ ପୁଣି କେନ୍ଦ୍ରକୁ ସାହାଯ୍ୟ ମାଗିବା ନୂଆ ବିବାଦ ସୃଷ୍ଟି କରିଛି। ମେଟ୍ରୋ ଭାରତ ସରକାରଙ୍କର ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଆଉ ସମ୍ବନ୍ଧିତ ରାଜ୍ୟ ସରକାର ମିଶିକି କରୁଛନ୍ତି। ମୋର ଜାଣିବାରେ ଭାରତ ସରକାରଙ୍କର ମେଟ୍ରୋ ସମ୍ବନ୍ଧିତ ବିଭାଗ ସାଙ୍ଗରେ ଓଡ଼ିଶା ସରକାର କଥା ହେବାର କାହିଁ କିଛି ଲକ୍ଷଣ ଜଣାପଡ଼ୁନି। ଖବରକାଗଜ ଆମକୁ ନିହାତି ମେଟ୍ରୋର ଆବଶ୍ୟକତା ଅଛି, ରାଜ୍ୟ କରନ୍ତୁ, କେନ୍ଦ୍ର କରନ୍ତୁ, ରାଜ୍ୟ ଜାଗା ଦେଉଛି, ରାଜ୍ୟ ସଏଲ୍ ଟେଷ୍ଟ ଆରମ୍ଭ ହେଇଗଲାଣି, ଯିଏ ହଉ ଆମ ଲୋକମାନେ ଉପକାର ଦରକାର। 2019 ସାଧାରଣ ନିର୍ବାଚନ ପାଇଁ ତିଆରି ହୋଇଥିବା ଦଳୀୟ ଇସ୍ତାହାରରେ ମେଟ୍ରୋ ଚାଲିବ ବୋଲି BJD ପ୍ରକାଶ କରିଥିଲା। ହେଲେ 2 ବର୍ଷ ପରେ March 30, 2021 ବିଧାନସଭାରେ ବିବୃତ୍ତି ରଖି ଓଡ଼ିଶାରେ 2041 ଯାଏଁ ମେଟ୍ରୋ ଟ୍ରେନ୍ ଚାଲିପାରିବ ନାହିଁ ବୋଲି କହିଥିଲେ ତତ୍କାଳୀନ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ଏହାସହ 27 March 2023 BJDର ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜଙ୍କ ଲିଖିତ ପ୍ରଶ୍ନର ଉତ୍ତର ରଖି କେନ୍ଦ୍ର ନଗର ଉନ୍ନୟନ ରାଷ୍ଟ୍ରମନ୍ତ୍ରୀ କୈଳାସ କିଶୋର ମେଟ୍ରୋ ଟ୍ରେନ୍ ଚଳାଚଳ ପାଇଁ କୌଣସି ପ୍ରସ୍ତାବ କେନ୍ଦ୍ର ସରକାରଙ୍କ ନିକଟକୁ ରାଜ୍ୟ ସରକାର ପଠାଇ ନଥିବା କହିଥିଲେ। ଏବେ ପୁଣି ମେଟ୍ରୋ ପାଇଁ କେନ୍ଦ୍ରକୁ ରାଜ୍ୟର ସାହାଯ୍ୟ ମାଗିବା ପ୍ରକଳ୍ପର ବାସ୍ତବତା ଉପରେ ସନ୍ଦେହ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରଦୀପ୍ତ ଓ ଦୀପକଙ୍କ ସହ ରୋଶନ ରଥ ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।